କରାଳ ରୂପ ଦେଖିସାରିଛି ବିଶ୍ୱ, ଯେଉଁଥିରେ ଲକ୍ଷାଧିକ ଲୋକଙ୍କ ଯାଇଛି ଜୀବନ। ଫଳରେ କରୋନା ନାଁ ଶୁଣିଲେ ଲୋକଙ୍କ ମନରେ ବସୁଥିଲା ଛନକା, ସୃଷ୍ଟି ହେଉଥିଲା ଆତଙ୍କ। ଏଭଳି ଭୟଙ୍କର ପରିସ୍ଥିତିର ସାମ୍ନା କରିବା ପରେ ଏହାକୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ଏବେ ଲୋକଙ୍କ ମନରୁ କରୋନାର ଡର ସେତେଟା ଲିଭିନଥିବା ବେଳେ ପୁଣି ଥରେ ମାଡ଼ି ଆସିଲାଣି ଆଉ ଏକ ଭୟଙ୍କର ଭାଇରସ, ଯେଉଁଥିପାଇଁ ଚିନ୍ତା ପ୍ରକଟ କଲାଣି WHO। କାରଣ ଏହି ଭୂତାଣୁ କରୋନା ଠାରୁ ବି ଆହୁରି ବିପଦ ବୋଲି ଜଣାପଡ଼ିଛି। ଏହା ଏମ୍ପକ୍ସ ବା ମଙ୍କିପକ୍ସ ବୋଲି କୁହାଯାଉଛି। ଭୂତାଣୁ ସଂସ୍ପର୍ଶରେ ଆସିଲେ ଦେହ ହାତ ସାରା ନାଲି ନାଲି ଫଳି ଯାଉଥିବା ଦେଖିବାକୁ ମିଳିଛି। ଆଫ୍ରିକାରେ ବର୍ତ୍ତମାନ ଏହି ଭାଇରସର ଆତଙ୍କ ଦେଖାଦେଇଛି, କିନ୍ତୁ ଏହା ଅନ୍ତର୍ଜାତୀୟ ସୀମା ବାହାରେ ବି ବ୍ୟାପିବା ନେଇ ପ୍ରକାଶ ପାଇଛି ଆଶଙ୍କା। ୟୁଏନ୍ ହେଲ୍ଥ ଏଜେନ୍ସିର ଜରୁରୀକାଳୀନ ବୈଠକ ପରେ ଏଭଳି ଘୋଷଣା କରିଛନ୍ତି WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡନମ୍ ଘେବ୍ରେସସ୍। ତେବେ WHO କହିଛି କି ଚଳିତ ବର୍ଷ ଆଫ୍ରିକାରେ 14,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 524 ଜଣଙ୍କ ଜୀବନ ଗଲାଣି ବା ମୃତ୍ୟୁ ହୋଇସାରିଲାଣି, ଯାହା ଗତବର୍ଷ ତୁଳନାରେ ଅଧିକ। ତେଣୁ ଏବେଠୁ ସଚେତନ କରାଇଛି WHO। The detection and rapid spread of a new clade of mpox in eastern DRC, its detection in neighboring countries that had not previously reported mpox, and the potential for further spread within Africa and beyond is very worrying. In addition to other outbreaks of other clades of mpox in other parts of Africa, it's clear that a coordinated international response is essential to stop these outbreaks and save lives. Bureau report, Mobile News 24/7.